ଟି-20 ବିଶ୍ୱକପର ଫାଇନାଲ ମ୍ୟାଚ୍ ହାରିବା ପରେ ପାକିସ୍ତାନ ଦେଶର ଫ୍ୟାନ୍ମାନେ ଭାଙ୍ଗିଲେ 20 କୋଟି ଟିଭି। ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି, ପାକିସ୍ତାନ ଫ୍ୟାନ୍ କାହିଁକି ଏଡ଼େ ବଡ଼ ନୁକସାନ କଲେ? ତେବେ ଆପଣ ଯଦି କ୍ରିକେଟର ସଚ୍ଚା ଫ୍ୟାନ୍ ହୋଇଥାନ୍ତି ଏବଂ ଭାରତ ମାତାର ସମ୍ମାନ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍। ଟି-20 ବିଶ୍ୱକପର ଫାଇନାଲ ମ୍ୟାଚ୍ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିଲା। ଏହା ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଉଥିଲା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଦଳ 8 ୱିକେଟ୍ ବଳରେ 137 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ କି ରିଜୱାନ 15 ଏବଂ ବାବର ଆଜମ 32 କରିଥିଲେ ଏବଂ ଶାନ ମସୁଦ ସର୍ବାଧିକ 38 ରନ୍ ଯୋଗ ଦେଇଥିଲେ। ଇଂଲଣ୍ଡ ପକ୍ଷରୁ ସାମ୍ କରନ୍ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। 137ର ଏକ ଛୋଟ ରନ୍ର ଟାର୍ଗେଟକୁ ପିଛା କରି ଇଂଲଣ୍ଡ ବହୁ କଷ୍ଟରେ ଏବଂ ବେନ୍ ଷ୍ଟୋକ୍ସଙ୍କ 52 ରନ୍ର ବଳରେ ଏହି ମ୍ୟାଚ୍କୁ 19 ଓଭରରେ ଜିତିଥିଲା। ହାରିବା ପରେ ପାକିସ୍ତାନର ସମସ୍ତ କ୍ରିକେଟର ପଡ଼ିଆ ମଝିରେ କାନ୍ଦିବାକୁ ଲାଗିଥିଲେ ଏବଂ ମ୍ୟାଚ୍ ହାରିବା ପରେ ପାକିସ୍ତାନ ଫ୍ୟାନ୍ମାନେ 20 କୋଟି ଟଙ୍କାର ଟିଭିକୁ ଭାଙ୍ଗି ଦେଇଥିଲେ। ଫ୍ରେଣ୍ଡସ୍, ପାକିସ୍ତାନ ଏଭଳି କରିବା କ'ଣ ଉଚିତ? ଗୋଟେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ କ୍ରିକେଟର ଗୋଟେ ଲାଟେଷ୍ଟ ଭିଡ଼ିଓରେ। ଜୟ ଭାରତ।